ଦୋସ୍ତ ବିଗ୍ ବ୍ରେକିଙ୍ଗ କୁ ସ୍ୱାଗତ କରୁଛି ମୁଁ ନିବେଦିତା। ଦୋସ୍ତ ବନ୍ଧୁ ଆମେ ଆଜି ଆଲୋଚନା କରିବା ଯେ ଥାର୍ଡ ଡିଗ୍ରୀ ବଳ ଦେଖାଉଛି ପୋଲିସ। ତେବେ ଆପଣମାନେ ଭାବୁଥିବେ ଯେ ପୁରା ଘଟଣା କ'ଣ, ଯେ ପ୍ରକୃତରେ ପୋଲିସ ପୁଣି କ'ଣ ଥାର୍ଡ ଡିଗ୍ରୀ ଦେଖେଲା, କାହିଁକିନା ନିକଟରେ ଆମେ ଦୁଇ ଦୁଇଟି ଘଟଣା ଦେଖିଛନ୍ତି। ପୁରୀ ହାଜତ ମୃତ୍ୟୁ କଥା କହିବା, ବୀରମିତ୍ରପୁର କଥା କହିବା, ଦୁଇ ଦୁଇଟି ଘଟଣା ଚର୍ଚ୍ଚାକୁ ଆସିଥିଲା ଏବଂ ଅନେକ ବଡ଼ ବଡ଼ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ବଦଳି ମଧ୍ୟ ହୋଇଥିଲା। ତେବେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଆଇନର ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ସବୁ ଭିତରେ ପୋଲିସ କାହିଁକି ନିଜ ହାତକୁ ଆଇନକୁ ନେବାକୁ ଚେଷ୍ଟା କରୁଛି, ପୋଲିସ କାହିଁକି ନିର୍ଯାତନା ଦେଉଛି, ଆଉ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଇଏ ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଏ ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଲି କାଟିରୁ ଏ ଚିତ୍ର ସାମ୍ନାକୁ ଆସିଛି ଯେ ଜଣେ କଂସା ବାସନ ବ୍ୟବସାୟୀଙ୍କୁ କିଭଳି ଭାବେ ପୋଲିସ ଥାନାକୁ ନେଇଛି, ସେଠାରେ ନିର୍ଯାତନା ଦେଇଛି, ଏମିତିକି ଅକଥନୀୟ ଅତ୍ୟାଚାର କରିବା ପରେ ଚିକିତ୍ସା ମଧ୍ୟ କରାଇନି, ସିଧାସଳଖ କୋର୍ଟ ଫରୱାର୍ଡ କରିଦେଇଛି। ପୁରା ଘଟଣା କ'ଣ ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଆମ ପ୍ରତିନିଧି ପୀତାମ୍ବର ନାୟକ ଯୋଡ଼ି ହେଉଛନ୍ତି, ଆପଣ ଆମ ସହିତ ଗେଷ୍ଟ ମଧ୍ୟ ଯୋଡ଼ିବେ, ତାଙ୍କ କଥା ମଧ୍ୟ କହିଦେବାକୁ ଚାହିଁବି ଯେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ିବେ, ଆ ସହିତ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ପ୍ରଥମେ ପୀତାମ୍ବରଙ୍କ ପାଖକୁ ଯିବାକୁ ଚାହିଁବି। ପୀତାମ୍ବର, ପୁରା ଘଟଣା କ'ଣ ଆପଣଙ୍କଠାରୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବି, ତାପରେ ଆଲୋଚନା କରିବା। ନିବେଦିତା, ନିଶ୍ଚିତ ଭାବେ ଘଟଣା ଏହି କ୍ରମ ଯେ ଯେଉଁଭଳି ଭାବରେ ଗତ ଦୁଇ ଦିନ ପୂର୍ବରୁ ଗୋଟେ ସେମିତି କିଛି ଗୋଟେ ଘଟଣା ଆସିଥିଲା ଯେ ପୋଲିସର ଥାର୍ଡ ଡିଗ୍ରୀ ଘଟଣା ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରୁ, ଠିକ୍ ଅନୁରୂପ ଭାବେ ଗୋଟିଏ ଦିନ ପରେ ପୁଣି ଆଉ ଥରେ ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଯେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଭିଯୋଗ ଆସିଛି ଯେ ଯେଉଁଭଳି ଭାବରେ ଜଣେ କଂସା ବାସନ ବ୍ୟବସାୟ କରୁଥିବା ଗୋଟିଏ ବ୍ୟବସାୟୀକୁ ଯେଉଁଭଳି ଭାବରେ ପୋଲିସ ତା'ର ଥାର୍ଡ ଡିଗ୍ରୀ ଦେଉଛି, ଅକଥନୀୟ ନିର୍ଯାତନା ଦେଉଛି। ପୁରା ତମାମ ଘଟଣା ଏମିତି ଥିଲା ଯେ ଯେଉଁଭଳି ଭାବରେ ପ୍ରଥମେ ସେହି ସୂଚନା ପ୍ରକାରେ ଯେଉଁ କଂସା ବାସନ ବ୍ୟବସାୟୀ ଜଣକ ରହିଥିଲେ, ସେ ଗାଁ ଗାଁ ବୁଲିକି ଯେହେତୁ କଂସା ବାସନ ବ୍ୟବସାୟ କରୁଥିଲେ, ତା ପରବର୍ତ୍ତୀ ସମୟରେ ଯେ ସିଏ ଗୋଟିଏ ଲୋକ ଆଲୋକ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ସେ ହୋଲସେଲରେ କଂସା ବାସନ କିଣୁଥିଲେ, ଯେହେତୁ ଆଲୋକ ସାହୁଙ୍କର ସେହି କଂସା ବାସନର ରେଟ୍ ଅଧିକା ରହିଲା, ସେଥିପାଇଁ ସେଇଠୁ ନ କିଣିକି ଅନ୍ୟ ବ୍ୟବସାୟୀଠୁ କିଣିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଯେଉଁ ବାବୁଲା ନାୟକ ଯିଏ ଅଭିଯୋଗକାରୀ ଅଛନ୍ତି, ସିଏ ଅଭିଯୋଗ କରିଛନ୍ତି ସେ ଜିନିଷ ନ କିଣିବାରୁ ଆଲୋକ ସାହୁଙ୍କଠୁ ଆଲୋକ ସାହୁ ସିଧାସଳଖ ଥାନାକୁ ଯାଇଥିଲେ ଏବଂ ଅଭିଯୋଗ ଦେଇଥିଲେ। ସେ କୁଆଡ଼େ ତାଙ୍କଠୁ ଋଣ ଆଣିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଆଉ ଋଣ ତାଙ୍କର ଶୁଝୁନାହାନ୍ତି, ଯାହାଦ୍ୱାରା କି ସମସ୍ୟା ହେଉଛି। ପୋଲିସ ଯେତେବେଳେ କିଛି ମାସ ପୂର୍ବରୁ ପୋଲିସ ଯେତେବେଳେ ଗଲା, ତା ପରବର୍ତ୍ତୀ ସମୟରେ ତାକୁ ଉଠାଇକି ଆଣିକି ଥାନାରେ ରଖିଲା ଗୋଟିଏ ରାତି, ତା ପରବର୍ତ୍ତୀ ସକାଳରେ ତାକୁ ଛାଡ଼ିଦେଲା। ତା ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଘର ପାଖକୁ ପୋଲିସ ଯାଇଥିଲା, ଘରର କବାଟ ତାଲା ମଧ୍ୟ ଭାଙ୍ଗିଥିଲା, ଘର ଭିତରେ ଲୋକ ମଧ୍ୟ ରହିଥିଲେ। ଏସବୁ କ୍ଷେତ୍ରକୁ ଯଦି ଦେଖିବା, ପୁଣି ଆଉ ଥରେ ଯେତେବେଳେ ବାବୁଲା ନାୟକ ଏବଂ ଯିଏ ଅଭିଯୋଗକାରୀ ବାବୁଲା ନାୟକ ଏବଂ ତାଙ୍କର ସ୍ତ୍ରୀ, ସେ ଆସିକି ଗଞ୍ଜାମ ଏସ୍ପିଙ୍କୁ ମଧ୍ୟ ସେମାନଙ୍କର ଗୁହାରୀ ଜଣାଇଥିଲେ, ଗଞ୍ଜାମ ଏସ୍ପି ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଥିଲେ, ପୋଲିସକୁ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ, ତା ପରବର୍ତ୍ତୀ ସମୟରେ ଘଟଣା ଶାନ୍ତ ପଡ଼ିଥିଲା। କିନ୍ତୁ ଆଉ କିଛି ଦିନର ବ୍ୟବଧାନ ପରେ ପୁଣି ଆଉ ଥରେ ଦେଖାଦେଲା ଯେ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଆଉ ଥରେ ପୁଣି ଗଲା ରାତିରେ ଉଠାଇକି ଆଣିଲା, ଉଠାଇକି ଆଣିକି ସିଧାସଳଖ ଅକଥନୀୟ ନିର୍ଯାତନା ମଧ୍ୟ ଦେଲା। ନିର୍ଯାତନା ଏମିତି ଦେଲା ଯେ ଯେଉଁଭଳି ଭାବରେ 2-3 ଜଣ ପୋଲିସ ତାଙ୍କ ଉପରେ ପୋଲିସ ଛିଡ଼ା ହୋଇକି ଦଳି ମକଚିଲେ, ତା ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଯେଉଁ ଏସ୍ଆଇ ଜଣକ ରହିଛନ୍ତି, ସେଇ ଏସ୍ଆଇ ଜଣକ ତାଙ୍କୁ କୁଆଡ଼େ ମାଡ଼ ମଧ୍ୟ ମାରିଲେ। ଏ ମାଡ଼ ମାରିବା ପ୍ରସଙ୍ଗ ମଧ୍ୟ ଦୀର୍ଘ ଘଣ୍ଟା ଧରିକି ଚାଲିଲା। ତା ପରବର୍ତ୍ତୀ ସମୟରେ ସକାଳୁ ଯେତେବେଳେ କି ସେ ଗୁରୁତର ଅବସ୍ଥାରେ ଥିଲେ, ତାଙ୍କୁ ଚିକିତ୍ସା ନ ଦେଇକି ପୁଣି ଆଉ ଥରେ ସେ ଯେଉଁ ବାବୁଲା ନାୟକ ରହିଛନ୍ତି, ତାଙ୍କର ଗୋଟେ ଭଡ଼ା ଘର ରହିଥିଲା, ସେଇ ଭଡ଼ା ଘରକରେ ସେ କଂସା ବାସନ ରଖୁଥିଲେ। ସେଇ ଭଡ଼ା ଘର ପାଖକୁ ଗଲେ କଂସା ବାସନ ଆଲୋକ ସାହୁ ଏବଂ ବାବୁଲା ନାୟକ ଏସ୍ଆଇ ଯିଏ ରହିଛନ୍ତି, ସମସ୍ତେ ମିଶିକି ଗଲେ ସେଇଠୁ ତାଙ୍କର ଜିନିଷପତ୍ର ଦେଇଛନ୍ତି ଯେ ଦକ୍ଷିଣାଞ୍ଚଳ ଡିଆଜି କହିଛନ୍ତି ଯେ ଘଟଣାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ତ ପରବର୍ତ୍ତୀ କଥା। କିନ୍ତୁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁ ବାବୁଲା ନାୟକଙ୍କ କଥା ଆପଣ କହୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟବସ୍ଥା ବର୍ତ୍ତମାନ କିଭଳି ଅଛି ଏବଂ ସିଏ ବର୍ତ୍ତମାନ କେଉଁଠାରେ ଅଛନ୍ତି? ଦେଖନ୍ତୁ, ଯେତେବେଳେ ଏଇ ଘଟଣା ତମାମ ଘଟଣା ହେଲା ଏମିତି, ତା ପରବର୍ତ୍ତୀ ସମୟରେ 3 ଦିନ ଥାନାରେ ମଧ୍ୟ ରଖିଲେ, ଯେଉଁଟାକି ବେଆଇନ ମଧ୍ୟ କହିପାରିବା। ଅନ୍ୟପଟେ ତାକୁ ଆଉ ଥରେ ପୁଣି କୋର୍ଟ ଫରୱାର୍ଡ଼ କଲେ ଯେ ତୋ ନାଁରେ ଏଫ୍ଆଇଆର୍ ହୋଇଛି, କୋର୍ଟ ଫରୱାର୍ଡ଼। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ପୂର୍ବରୁ ତାକୁ ଥାନାକୁ ଆଣିଥିଲେ ସେତେବେଳେ ଯଦି ଏଫ୍ଆଇଆର୍ ହୋଇନଥିଲା, ବର୍ତ୍ତମାନ ସମୟରେ କାହିଁକି ଏଫ୍ଆଇଆର୍ ହେଲା, ତା ପରବର୍ତ୍ତୀ ସମୟରେ କାହିଁକି ଏଫ୍ଆଇଆର୍ ହେଲା ଏବଂ ପୋଲିସ ତାଙ୍କୁ କାହିଁକି କୋର୍ଟ ଫରୱାର୍ଡ଼ କଲା? ଆଉ ଗୋଟିଏ କଥା ଆସୁଛି, ଦୀର୍ଘ 15 ଦିନ ସମୟ ଧରିକି ଯେତେବେଳେ 3 ଦିନ
दिन रहिले थाना रे, तीन दिन रहिले जेल रे, से बेल रु आसिले, बेल आसिबा परे दीर्घ दिन धरी कि तांकर चिकित्सा चलिला, से मध्य एक्सरे बाहर करिसेंती, पूरा रिपोर्ट देखाउचेंती। गत काली दक्षिणांचल डीआईजी को पाखकु तांको से तांकर स्त्री एवं जो माने प्रत्यक्षदर्शी तांकर जिनसपत्र छड़े कि घरु नै जिबा प्रत्यक्षदर्शी माने मध्ये आसीथिले सेमानकर मध्ये प्रतिक्रिया आम पाखरे हस्तगत होईछि। सेमान मध्ये कहउछन्ती जे पुलिस अन्याय करिछि, एमती मारपीट करिछि। निवेदिता जेंबुली हाबरे विश्वास हबा कथा नुए एभली अकथनीय निर्यातना जे पुलिस बाडौछि। 15 दिन परे सुधा मध्ये कोनोसी चिन्ह मन मध्ये देहरु जाइनी, एबे वर्तमान पर्यंत चिन्ह रहउछि तांको शरीर मानवाधिकार कर्मी प्रदीप्त नायक स्टूडियो उपस्थित सुजुक्त नायक आपको आलोचना को स्वागत करी पूरा घटना विस्तृत भाव शुणुते ग्राउंड जीरो आम प्रतिनिधि पीताम्बर ना को विस्तृत भाव आलोचना करते शुणिथे जे पुलिस अधिकार कौन, पुलिस दायित्व कौन, पुलिस कर्तव्य कौन, पुलिस करुच्छे कौन, पूरा घटना को आप देखते सारे नुआ नुहे कि देश में नुआ नुह बारंबार बारंबार एक कथा घटना अघटना मान सब घटू एवं पुलिस जाणीशुणिकी निर्यातना बा थाना हाजत मध्य बाड़े बाड़ी पिटुची थ्रेसिंग करुच्ची कदर्ज भाषा व्यवहार करुच्ची ये घटना करुच्ची तेणु यहाँ जाणीशुणी पुलिस करुच्ची। मुझे खोलाखोली कहबी मुझी कौन कौन दायित्व पुलिस करवा कथा सीआरपीसी कौन कौन मान्यवर सुप्रीम कोर्ट कौन कहते मानव अधिकार कमिशन कौन कहते मुझे संपर्क कह समय भार कह किंतु ये अयोग्य व्यक्ति मान पुलिस विभाग को कहीं निजुक्ति दि जा पुलिस विभाग रे आ विशेष करी ये जो भद्रलोक जनक निर्यातना दे जड़े एएसआई आ एएसआई कन्स्टेबल रु प्रमोशन पाई एएसआई हूँ ए बाबू एएसआई बोधे होते तो तेणु जोबले जड़े माने कौन सी आईन कानून व विधि व्यवस्था को मानु व्यक्ति बारंबार विभिन्न थाना आज तो नुआ घटना नुह विभिन्न थाना से कर राज्य मानवाधिकार कमिशन निर्देश अनुसार एवं केन्द्र मानवाधिकार कमिशन निर्देश अनुसार समस्त को मानविक अधिकार ट्रेनिंग दिया जाए और तार विषय वस्तु रखा जाइए विभिन्न पुलिस ट्रेनिंग एकेडमी मानक से ट्रेनिंग नेला बेले एमाने कौन बुझु थांती मानविक अधिकार केबले सुरक्षित हबो एवं कौन कहउछि पुलिस हेफाजत रे जोड़े थाई ताकु एभली भाबे अकथनीय निर्यातना दिया जिवो ताकु चिकित्सा करा जिवनी एमिति कि कोर्ट फॉरवर्ड भी कराई दिया जिवो एवं दीर्घ 15 दिन परे मध्य तांको देहरु वर्तमान चिन्ह बन्न जाईनी तबे जोड़े पुलिस हेफाजत रे थाई जणा को एभली अकथनीय निर्यातना दिया जिवो ताले मानव अधिकार को सुरक्षा देबो के से कथा मु कहूची जे कडाकडी भाबरे माननीय सुप्रीम कोर्ट डीके बसु जजमेंट रे निर्देश देइछंती जे कोन कोन पुलिस रो सीमाबद्ध अछि। पुलिस प्रथम आरेस्ट कला बेले गोटे आग आरेस्ट मेमो देव एवं ता घर लोकंठ जहाँ को आरेस्ट कर दस्खत आणव कहीं आरेस्ट कर उल्लेख रो घटना पर आरेस्ट करनिक एक व्यवसायी होलसेलर व्यवसायी ताकू जड़े जे सब किणु थमती माने ना तो तेणु ताठू कि मल्लिक एक मिथ्या मामलें ताठू ताक आरेस्ट कर बारंबार गोटे पुलिस हिंसाक्रा कर तीन थर ताक हिंसाक्रा कर माननीय सुप्रीम कोर्ट कहते एवं आम सीआरपीस कहे 24 घंटा भितर तार समस्त व्यवस्था करी आरेस्ट प्रोसीडर फॉलो करी कोर्ट फॉरवर्ड कर निकटस्थ अदालत को फॉरवर्ड करेंगे किंतु तीन दिन रखिंट कौन पे तीन दिन रखी ये भद्र व्यक्ति को आज पर्यंत पुलिस कहीं डीआईजी कहते इनक्वारी करेंगे कौन इनक्वारी करेंगे डीआईजी आमर डीआईजी इनक्वारी पर मुझे क्वेश्चन उठाया चाहूनी डीआईजी जन भद्र व्यक्ति मुझे जानी भल कर डीआईजी अच्छा सत्यव्रत बाबू जन बहुत जेंटलमैन भल अफिसर किंतु से व्यक्ति को आग एविडेंस आग सस्पेंड करवा दरकार तीन दिन कौन पे हाजत रखी मानने बारंबार बारंबार ये निर्यातना कौन पे दिया समस्त विधि व्यवस्था को समस्त आईन कानून को समस्त मानविकता को उल्लंघन कर संपृक्त हिंजुड़ी थाना पुलिस एवं एएसआई जे कला खाली एएसआई दायी नुहे आईएसआई दायी एसडीपीओ दायी संपृक्त एसडीपीओ दायी कारण एसडीपीओ को बिना परामर्श जन कोर्ट फॉरवर्ड हम ना अर्थात संयुक्त नायक आपने कहउछन जे केवल एएसआई दायी नथि एथरे पूरा सिस्टम दायी निश्चित तो पूरा सिस्टम दायी डीएसपी किंबा एसडीपीओ एवं आईआईसी
ସମସ୍ତେ ଦାୟୀ ଏଥିପାଇଁ କ'ଣ ଗୋଟେ ଏଏସ୍ଆଇର ଏତେ ଦମ ଅଛି ସେ କୋର୍ଟ ଫୋର୍ଟ କରିଦେବ ଆଣିକି ବାଡ଼େଇକି ବାରମ୍ବାର କରିକି ଆଇଏସ୍ସି ଜାଣିଛନ୍ତି ଡିଏସ୍ପି ଜାଣିଛନ୍ତି ଚିକିତ୍ସା କରାଗଲାନି କେତେ କହିଛି ପରା ଏତେ ଇନହ୍ୟୁମାନ୍ ଏତେ ଅମାନବିକତା କୋଉଠି ଥାଇପାରେ ସେ ଲୋକ ସେ ଲୋକ ଜେଲରୁ ଆସିଲା ପରେ ଚିକିତ୍ସା ହେଉଛି ଚିକିତ୍ସା କରାଯାଇ ନାହିଁ ତାଙ୍କ ଦେହରେ ଯୋଉ ଉନିଂ ଅଛି ଖଣ୍ଡିଆ ଖାବରା ଅଛି ଦାଗ ଅଛି ଜେଲରେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଏ ନାହିଁ ତେଣୁ ଜେଲର ମଧ୍ୟ ଏଇ ତଦନ୍ତର ପରିସରଭୁକ୍ତ ହେବେ ଓକେ ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ ଫେରିବି ଖୁବ୍ ଶୀଘ୍ର ଆଲୋଚନା ମଧ୍ୟ କରିବା ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ ଅଛନ୍ତି ତେବେ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି ଆପଣ ପୁରା ଡିସ୍କସନ୍ ମଧ୍ୟ ଶୁଣୁଥିବେ ଆଶା କରୁଛି ଯେ ପୁରା ଘଟଣା ହୁଏତ ଆପଣଙ୍କୁ କହିବାକୁ ପଡ଼ିବନି ଏବଂ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି ବିଶେଷ କରି ଯଦି ଏଇ କଥାକୁ ଆମେ ଆଲୋଚନାକୁ ନେବା ଗଞ୍ଜାମ ହିଞ୍ଜିଲିକଟରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ଜଣକୁ ପୋଲିସ ନବା ପଚରା ଉଚରା କରିବା ଯାହା ସିଷ୍ଟମ ରହିଛି ଯେ 24 ଘଣ୍ଟା ମଧ୍ୟରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ କିନ୍ତୁ 3 ଦିନ ଧରି ତାଙ୍କୁ ରଖିବା ମାନସିକ ନିର୍ଯାତନା ଦେବା ମାଡ଼ ମାରିବା ଅକଥନୀୟ ନିର୍ଯାତନା ଦେବା ଏବଂ ଚିକିତ୍ସା ନ କରାଇବା ଏଥିପାଇଁ ଦାୟୀ କାହାକୁ କରାଯାଇପାରେ ନା ଏଇଟା ଏଇଟା କ'ଣ କିଏ ଇନକ୍ୱାରି କରି କହୁଛନ୍ତି ନା ଏଇଟା ଅଭିଯୋଗ ଗୋଟିଏ ପକ୍ଷ ଶୁଣିକିରି ଆର ପକ୍ଷକୁ ଆପଣ ଫାଶୀ ଖୁଣ୍ଟରେ କେମିତି ଝୁଲେଇ ଦଉଛନ୍ତି ନା କିଛି ନାହିଁ ଗୋଟିଏ ପକ୍ଷ ଆପଣ ଶୁଣିଛନ୍ତି ଆର ପକ୍ଷ ଶୁଣନ୍ତୁ ଆର ବିଧି ବ୍ୟବସ୍ଥା ହଉଛି ଜଣକୁ ଗିରଫ କଲେ 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରାଯିବ ଏବଂ କୋର୍ଟ ଫରୱାର୍ଡ କରାଯିବା ପୂର୍ବରୁ ତାକୁ ନିଶ୍ଚୟ ମେଡିକାଲ ଏକ୍ସାମିନେସନ କରାଯିବ ମେଡିକାଲ ଏକ୍ସାମିନେସନ ଯଦି ସେ ନ ହେଇଥିବ ତାକୁ କୋର୍ଟ ଗ୍ରହଣ କରିବେନି ଏ ଲୋକକୁ କୋର୍ଟ ଫରୱାର୍ଡ କରାଯାଇଛି ମେଡିକାଲ ଏକ୍ସାମିନେସନ ଯଦି ନ ହେଇଥାନ୍ତା କୋର୍ଟ ଗ୍ରହଣ କରିନଥାନ୍ତେ ଏହାର ଅର୍ଥ ହେଲା କୋର୍ଟ ନିଶ୍ଚିତ ଭାବରେ ମେଡିକାଲ ଏକ୍ସାମିନେସନ କରାଯାଇଛି ଏବଂ ସିଏ ଯଦି ମାଡ଼ ଖାଇଲେ କୋର୍ଟରେ ବି କହିପାରିଥାନ୍ତେ ମେଡିକାଲ ରିପୋର୍ଟରେ ବି ବାହାରିଥାନ୍ତା ସେଗୁଡାକ ହେଇଛି ତ ନ ହେଇକିରି ଅନୁମାନ କରିକିରି ଜଣକୁ ଫାଶୀ ଖୁଣ୍ଟରେ ଝୁଲଉଛନ୍ତି ଆପଣମାନେ ଯେ ବଡ଼ ସିଏ ତ ସେ ଯୋଉ ଏଏସ୍ଆଇ କ'ଣ କହିଛି ନ କହିଛି ମୁଁ କହିପାରୁନି କିନ୍ତୁ ଏଇ ଯୋଉ ବାବୁ କହୁଥିଲେ କହିଲେ ସିପେଇରୁ ଉଠିକିରି ଏଏସ୍ଆଇ ହେଇଛି ସିପେଇରୁ ଉଠିକିରି ଏଏସ୍ଆଇ ହୁଅନ୍ତି ଆଜିକାଲି ସିପେଇ ମାନେ ବି ଏମ୍ଏ ପାସ୍ କରିବା ଯୁବକ ମାନେ ସିପେଇ ହେଉଛନ୍ତି ସେ କଥା ଆପଣ ବି ଯେମିତି ଭାବୁଛନ୍ତି ଏଏସ୍ଆଇ ଖରାପ ବ୍ୟବହାର କଲା ଆପଣ ବି ଏଏସ୍ଆଇ ପ୍ରତି ଭଲ ବ୍ୟବହାର କରନ୍ତୁ ତାଙ୍କ ଦେହରେ ବର୍ତ୍ତମାନ ଚିହ୍ନ ମଧ୍ୟ ରହିଛି ଏବଂ 3 ଦିନ ଥାନାକୁ ପଠେଇବା କଥା ତାଙ୍କ ପାଖକୁ ଆସିଲା କେମିତି ତା ମାନେ ସେ ପ୍ରାଇଭେଟ ଡାକ୍ତର ଠୁ କରେଇଛନ୍ତି ସରକାରୀ ଡାକ୍ତର ଠୁ କରିନାହାନ୍ତି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ନହେଲେ ଏମିତି ଗାଳି ଦବାକୁ ହୁଏ ବୋଲି ଗାଳି ଦିଅନ୍ତୁ ତେବେ ପୁଲିସ ସେମିତି କରନ୍ତୁ ନାହିଁ ପୁରୀରେ ବି ହାଜତ ମୃତ୍ୟୁ ହେଇଛି କି ନାହିଁ ସେ ପ୍ରମାଣିତ ନୁହେଁ ଯାହା ପ୍ରମାଣିତ ନୁହେଁ ତାହା ଆପଣ କହୁଛନ୍ତି କେମିତି ଆପଣ ଭୁଲ ଖବର ଦେଇକିରି ଜନମାନସକୁ ବିଭ୍ରାନ୍ତ କରନ୍ତୁ ନାହିଁ ବିଲକୁଲ ନୁହେଁ ପ୍ରତିକ୍ରିୟା ମଧ୍ୟ ରହିଛି ଆମେ ଯଦି ସମ୍ଭବ ଆମେ ଆପଣଙ୍କୁ ଶୁଣାଇ ମଧ୍ୟ ପାରିବୁ କିନ୍ତୁ ଆପଣ ମାନେ କଣ ତଦନ୍ତକାରୀ ସଂସ୍ଥା ଆପଣ ଖବର ସଂଗ୍ରହ କରୁଛନ୍ତି ଖବର ସଂଗ୍ରହର ଅର୍ଥ ଗୋଟିଏ ପକ୍ଷର ଖବର ଦୁଇ ପକ୍ଷର ଖବର ସଂଗ୍ରହ କରି ତାକୁ ସରବରାହ କରନ୍ତୁ ସେ ହଉଛି ଉଚିତ ସାମ୍ବାଦିକତା ଧନ୍ୟବାଦ ତେବେ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଆପଣ ଯେଉଁ କଥା କହୁଥିଲେ ଆମେ ମୁଁ ମଧ୍ୟ ସମାନ ଭାବେ ପ୍ରତିକ୍ରିୟା ନେବାକୁ ଚାହିଁବି ଆମ ସହିତ ରହିଛନ୍ତି ପ୍ରଦୀପ୍ତ ନାୟକ ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ଯାହା ଆପଣଙ୍କ ନାଁରେ ଯେ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଆମେ ପୁରା ଘଟଣା ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆପଣଙ୍କୁ ଶୁଣାଉଥିଲୁ ପୁରା ତଥ୍ୟ ମଧ୍ୟ ଆମ ପାଖେ ରହିଛି ଏବଂ ଅଭିଯୋଗକାରୀ ମଧ୍ୟ ଅଭିଯୋଗ କରିଛନ୍ତି କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହୁଛନ୍ତି ଏକ ପକ୍ଷକୁ ନେଇ ଆମେ ଆଲୋଚନା କରିବାନି
तेबे आपण पूरा घटना कि बळ देखुचंती जे एको पखे आलोचना करबा नै जणको पखे प्रमाण रहिछि से कहउचन जे प्राइवेट मेडिकल रे रिपोर्ट आनिथबे सरकारी मेडिकल रे ते पूरा घटना को आपण कोन देखुचंती कोन ए बाबत रे प्रतिक्रिया रखिया को चाहिबे देखंतो श्रीजुक्त त्रिपाठी जणे रिटायर्ड वरिष्ठ पुलिस अधिकारी आज्ञा से एई भळी कदर्ज स्टेटमेंट दबा मु काई कि माने आशा करूनि ताकठु मु अनेक थर तांके संगे मु त भल कर चिन्हिछि अनेक थर अनेक पैनल रे मु बसिछि आज्ञा किंतु एई भळी अरुचिकर मन्तव्य दबा मु ताकठु आशा करूनि एवं केजाणि पुलिस अधिकारी माने हुए तो एभली कथबार्ता करथि पारंती श्रीजुक्त सूर्यमणि त्रिपाठी जन वरिष्ठ अधिकारी एवं रिटायर्ड बहुत दिन धरी कले जदि से एभली अरुचिकर मंतव्य दे पारुछंती आ जो माने वर्तमान पावर रे अछंती ऑफिस रे अछंती सेमानकठु कोन आशा करा जिवो केते अभद्रम कथा आशा करा जिवो श्रीजुक्त सूर्यमणि त्रिपाठी मते कहले से बाबू हाउ डेयर ही स्पीक लाइक दिस इररिलेवेंट लैंग्वेज से बाबू माने कोन निजक भाबुछंती ये तो मैंने चक्षुष प्रमाण हो विक्टिम स्त्री से स्टेटमेंट दौंती आपण तो आपणकर जे करेस्पोंडेंट से ग्राउंड जीरो रिपोर्ट दौंस संपूर्ण भाव में मानविक अधिकार उल्लंघन हो त्रिपाठी कौन बस कि सब जानते निज मन को मन पुलिस कौन 100% करेक्ट गणमाध्यम सब बड़े तथ्य भित्तिक खबर प्रसारण करत है बड़ा आपण एते बड़ा चैनल आपण ग्राउंड जीरो रिपोर्ट कलेक्शन कर दउछन कण आपण पिला आज्ञा आपण कर कण किछि कर्तव्य नाही मीडिया रे कहउछन मीडिया मान के किए से यस मीडिया हैज द राइट टू रिफ्लेक्ट करेक्ट न्यूज मीडिया हैज आल्सो इक्वल राइट विथ पुलिस इन्वेस्टिगेशन टीम टू इंक्वायरी द मैटर तण आपण इंक्वायरी करिसंती एम एते चाखिस प्रमाण होछि जे कण कण घटिछि बोली कि how he could able to say like this word okay sujuta tipathi apana sunuthile naik jar pratike rakchanti apana e babad re kon pratike rakhia pai chaibe sujuta tipathi must withdraw this language I am intolerant to listen this language from him he is a gentleman sujuta tipathi apana suni parchanti ओके श्रीजुक्त त्रिपाठी सहित आम जोड़ी पुणे फेर भी आपको श्रीजुक्त नायक जहाँ श्रीजुक्त त्रिपाठी कहते लगुला कथबार्तर जे पुलिस जिते बड़े कथ आसुच्ची जेहेतु से पुलिस अधिकारी आगु रही तेणु कोटना कोठी कथा आसूँ जो से आक्रोश जहाँ देखा मिलूँ ए चित्र सामना को आसला कितु गणमाम कर्तव्य जहाँ रही आम सचेतन गणमाम हिसाब से सब बेले से ही खबर प्रसारित करम कटक रही आम उचित खबर प्रसारित करथ्य रही जहाँ प्रमाण रही जहाँ अभोग रही से ही अभोग आधार में आम खबर परेषण करीतु नायक ये जो घटना आप देखुंज पुलिस जिते बड़े थाना को नहीं थार्ड डिग्री दौर पंदर दिन है देहर चिन्ह बन जाऊनी प्रमाण रही आम प्रमाण भितर आलोचना करे ये जो प्रतिक्रिया रखुते श्रीजुक्त त्रिपाठी कौन कह चाहिए देख देखो यो थार्ड डिग्री कथा पर आम बारंबार मु गत दि चार दिन पूर्व आउ गए चैनल बस आलोचना करी जड़े गर्भवती महिला हेलमेट लगे नोलिकी तीन किलोमीटर चल चलिक ये अमानवीय पुलिस चलई चल नहीं गर्भावस्था थाना नहीं बसईवा फाइन जोरीमाना करवा ए घटना मत घटी ए राज्य घटू तेणु शुणु मानविक अधिकार सुरक्षा करवा समस्त दायित्व आमर मोर दायित्व आपण जो मीडिया हिसाब से मीडिया चैनल हिसाब से जो मीडिया पर्सन हिसाब से आपण दायित्व पुलिस दायित्व पुलिस बहुत दायित्व एवं ए समाज रे समस्त वर्गर सिस्टम रो दायित्व होची के पे चाहबे हम सब पुणथर जोडी छंती असि तो त्रिपाठी पुणथर जिबे आपनो पाखो जे आपनो जो व्यवहार प्रदर्शन कले जे आमे गणमाध्यम हिसाब रे सब बळे उचित खबर परिवेषण करथाउ आमो पाखे सेति के अभिजोग रो प्रमाण रहिची जे अभिजोगकारी जे अभिजोग करी छंती एवं जदियो डीआईजी कहिछंती जे तदंत करा जिवो किंतु ए पूरा घटना को आपनो किबळे देखु छंती काई के ना बारंबार ए चित्र सामना को आसुची शुणु गोटे कथा मुझे रखे गोटे घटना सहित आउ गोटे घटना को मिसेबा उचित नुहे कारण क्रिमिनाल जुरीस्प्रुडेंस सब घटना अलग अलग मान्यता बहन करे जो घटना आपण हिंजिल थानार जो घटना विषय आलोचना आम कर घटन जहा भी घटना घटे थोड़ा गोटे पक्ष शुणी पुलिस पक्ष आप शुणी पुलिस दोषी वर्तमान डीआईजी महोदय हुकुम देती ये घटनार तदंत हो तदंत सी रोष हो दंडित हम जदि ए सी रोष नई से छाड़ पाइब तेणु आपण मानने चित्रित नक निरपेक्षतार सहित
ଗୋଟିଏ ଘଟଣାର ଉପସ୍ଥାପନା କରିବା ହଉଛି ବୋଧ ହୁଏ ଠିକ ହବ ବୋଲି ମୁଁ ଭାବୁଛି। ଯଦି ତାକୁ ସେଇ ଯୋଉ ପୋଲିସ ତ ସବୁବେଳେ ଯେତେବେଳେ ଚର୍ଚ୍ଚାକୁ ଆସେ ପୋଲିସ ତ ଚିରାଚରିତ ଢଙ୍ଗରେ କୁହେ ଯେ ଦୋଷ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯିବ, କୋଉଠି ତ୍ରୁଟି ବିଚ୍ୟୁତି ରହିଲା, କିନ୍ତୁ ଆମର ଦାୟିତ୍ୱ ଯାହା, ଆମ କର୍ତ୍ତବ୍ୟ ଯାହା, ଲୋକଙ୍କ ସମସ୍ୟା, ଲୋକଙ୍କ ଅସୁବିଧା ଆମେ ଦେଖାଉଛୁ। ଯଦି ଆପଣଙ୍କୁ ଅଟକିବା ପାଇଁ ଚାହିଁବି, ଅଭିଯୋଗକାରୀ କଣ ଅଭିଯୋଗ କରିଛନ୍ତି ସେ କଥା ଶୁଣି ନିଅନ୍ତୁ, ତାପରେ ପୁଣି ଥରେ ଆଲୋଚନା କରିବା। ମୁଁ ଗୋଟେ ବ୍ୟବସାୟୀ ଲୋକ ଫେରିଗଲା, ଆଉ ମୁଁ ଆଲୋକ ସାହୁଠୁ ସାମାନ ନେଉଥିଲି। ଆଲୋକ ସାହୁଠୁ ବେପାର କରିବାର 2 ବର୍ଷ ହେଲା, ମୁଁ ଏବେ ବର୍ଷେ ହେଲା ବନ୍ଦ କରିଦେଲି। ବନ୍ଦ କଲା ପରେ ମୋତେ ଧମକ ଦେଇକି ନବୁନ କମାଇଲି କି ଦେଖିବା ତୋତେ କିଏ ବଞ୍ଚେଇବ ବୋଲି କି ଧମକ ଦେଲା। ତାପରେ ଏବେ 25/9/2020 ସେଇଦିନ ଥାନାରେ ଯାଇକି FIR ଦେଇଛି ଆଲୋକ ସାହୁ। FIR ଦେବାରୁ ମୋତେ ବାସୁଦେବ ଭୋଇ ଆସିକି ମୋତେ 12:40 କବାଟ ବାଡ଼େଇ ନେଇଛନ୍ତି। ସେକେଣ୍ଡ ଅଫିସର ହିଞ୍ଜିଳିର ହେଲେ ମୁଁ ଗଲି, ଗଲା ପରେ ସେଦିନ ରାତିରେ ରଖିଦେଇକି ମୋତେ 10:00 ଛାଡ଼ିଦେଲେ। ତାଙ୍କେ 19 FIR ଦେଇକି ଆସୁଛନ୍ତି ଥାନାରେ। ତାପରେ ମୋତେ 21 ଦିନ ଆସିକି ରାତି 9 ବେଳକୁ ଉଠେଇ ନେଲେ। ନେଲା ପରେ ଥାନାରେ ମୋତେ ଅଧଘଣ୍ଟା ବସେଇଦେଲେ, ପଚାରିଲେ ଖାଇଛୁ କି, ମୁଁ କହିଲି ହଁ ଖାଇଛି। ତାପରେ 10:10 ବାଡ଼ା ଆରମ୍ଭ କରିଛନ୍ତି, 7 ପୋଲିସ ମୋତେ ପୁରା ଦଣ୍ଡିନିଆ କରି ବାଡ଼େଇଛନ୍ତି। ଓକେ, ଇଏ ଥିଲା ଅଭିଯୋଗକାରୀଙ୍କ ପ୍ରତିକ୍ରିୟା। ତେବେ ପୋଲିସ ଅଧିକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, DIG କ'ଣ କହିଛନ୍ତି ତା ମଧ୍ୟ ଶୁଣିବା, ତାପରେ ପୁଣି ଥରେ ଆଲୋଚନା କରିବା। ବାବୁଲା ନାୟକ ସେ ପିତଳ ଗାଁରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଇଞ୍ଜିଳି ଥାନାରେ ଜଣେ ପୋଲିସ ଅଧିକାରୀ ଶାରୀରିକ ନିର୍ଯାତନା ଦେଇଛନ୍ତି, ତାଙ୍କ ନାଁରେ କେସ୍ କରାଯାଇଛି। ସେ କହୁଛନ୍ତି ଯେ ସେ କେସ୍ଟା ମିଛରେ କରାଯାଇଛି ବୋଲିକିରି। ତ ବର୍ତ୍ତମାନ ଏଇ ଟୋଟାଲ୍ ଫ୍ୟାକ୍ଟଟା, ସେ ଯେଉଁ କେସ୍ଟା ହେଲା, କେଉଁ ପ୍ରକାର କେସ୍ ହେଇଛି, ଆଉ ତାଙ୍କ ଥାନାରେ କ'ଣ ପାଇଁ ଡକା ହେଇଥିଲା, ଆଉ ତାଙ୍କର ଶାରୀରିକ ନିର୍ଯାତନା ହେଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ SDPଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି। ଆଉ ଯଦି ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ। SPଙ୍କୁ ଦେଖା କଲେ ବୋଲି ତାଙ୍କୁ କ'ଣ ବାଡ଼େଇଲେ ବୋଲି ସେ କହୁଛନ୍ତି ସାର୍? ଦେଖନ୍ତୁ, ଏଇ ଟୋଟାଲ୍ ଜିନିଷଟା ଆମେ ଇନକ୍ୱାରିକୁ ନେବୁ, ଆଉ ଆମର ସେଇଟା SDPO ତାର ପୁରା ତାର ତଦନ୍ତ କରିବେ, ଇନକ୍ୱାରି ବି କରିବେ, ଆଉ ଯଦି ଫାଉଣ୍ଡ ଗିଲ୍ଟି ତାହେଲେ ଆକ୍ସନ୍ ନିଆହେବ। ପାଠୀ, ଆପଣ 2-2 ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଅଭିଯୋଗକାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏବଂ ଯିଏ ଦକ୍ଷିଣାଞ୍ଚଳ DIG ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ କୋଟି ନା କୋଟି ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ପୋଲିସ କୋଟି ନା କୋଟି ଉତ୍ତେଜିତ ହୋଇଯାଉଛି ଏବଂ ବାହାବା ନେବା ପାଇଁ ଏଭଳି ପ୍ରୟାସ କରୁଛି, ଏକଥା କୁହାଯାଇପାରେ କି? ପୋଲିସ ଜଣେ ସରକାରୀ କର୍ମଚାରୀ, ତାର ବାହାଦୁରି ନେବାରେ କିଛି ନାହିଁ, ବାହାବା ନେବାରେ କିଛି କାରଣ ନାହିଁ, ସେ ଆଇନର ଗଣ୍ଡି ଭିତରେ ରହିକରି କାମ କରେ। DIG ମହାଶୟ ଯୋଉ ପ୍ରକାର ଅର୍ଥାତ୍ ଆପଣଙ୍କ କହିବା କଥା, ପୋଲିସ ଯଦି ଆଇନ ପରିସରରେ ରହୁଛନ୍ତି ତାହେଲେ ପୋଲିସ କେମିତି ଆଇନକୁ ହାତକୁ ନେଉଛି? ପୋଲିସ କାହିଁକି ପୋଲିସ କୌଣସି ପ୍ରକାର ହାତକୁ ନିଏ ନା? ଆପଣ ଅଭିଯୋଗ କରୁଛନ୍ତି, ପୋଲିସ ଯୋଉଠି ଆଇନ କି ହାତକୁ ନେଉଛି, ଯଦି ସେ ପ୍ରମାଣିତ ହଉଛି ତାହେଲେ ପୋଲିସ ଦଣ୍ଡିତ ହଉଛି, ପୋଲିସ ବି ଜେଲକୁ ଯାଉଛି, ପୋଲିସ ବି ଜୋରିମାନା ଦଉଛି। ଓକେ, ଠିକ ଅଛି, ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, ଆ ସହିତ ଆମ ସହିତ ମାନବ ଅଧିକାର କର୍ମୀ ପ୍ରଦୀପ୍ତ ନାୟକ। ଆପଣଙ୍କ ଠାରୁ ଶ୍ରୀଯୁକ୍ତ ନାୟକ କ୍ଷମା ଚାହିଁବି, ଯେହେତୁ ସ୍ୱଳ୍ପ ସମୟ ଆପଣଙ୍କ ପ୍ରତିକ୍ରିୟା ଆଉ ନେଇପାରିଲୁ ନାହିଁ, ସେଥିପାଇଁ କ୍ଷମା ଚାହିଁବି। ତେବେ ବଡ଼ କଥା ଆସୁଛି, ଯେତେବେଳେ ପୋଲିସର ଦାୟିତ୍ୱ ଯାହା, ପୋଲିସର କର୍ତ୍ତବ୍ୟ ଯାହା, ଯେଉଁ 24 ଘଣ୍ଟା ମଧ୍ୟରେ ଯେଉଁ ଆକ୍ସନ୍ ହେବା କଥା, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବାର କଥା ରହିଛି। ପୁରା ଘଟଣାକୁ ଯଦି ତର୍ଜମା କରାଯାଏ, ତେଣୁ କୋଟି ନା କୋଟି ପୋଲିସର ମଧ୍ୟ ଭୁଲ ରହୁଛି, ଏବଂ ପୋଲିସ ନାଁରେ ପୁଣି ଥରେ ପୋଲିସ ଚର୍ଚ୍ଚାକୁ ଆସିଛି, ପୋଲିସ ବର୍ଦ୍ଧି ଉପରେ ପ୍ରଶ୍ନ ଆସିଛି, ଯେ ପୋଲିସ କିଭଳି ଭାବେ ଆଇନକୁ ହାତକୁ ନେଉଛି, କାହିଁକି ଅକଥନୀୟ ନିର୍ଯାତନା ଦିଆଗଲା, ପୁରା ଘଟଣାକୁ ତର୍ଜମା କରିବା ପୂର୍ବରୁ ପୋଲିସ କିଭଳି ଭାବେ ଆଇନକୁ ହାତକୁ ନେଉଛି, ତା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ସମୟ ସରିଛି, ବିଗ୍ ବ୍ରେକିଂକୁ ଏଇଠି ସାରୁଛୁ, ନମସ୍କାର।